ଆଜିର ଅନୁଚିନ୍ତା। ନମସ୍କାର ବନ୍ଧୁଗଣ, ଆପଣମାନେ ନିଶ୍ଚୟ ମନ୍ଦାର ଫୁଲ ଦେଖିଥିବେ। ମନ୍ଦାର ଫୁଲ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ଏହି ମନ୍ଦାର ଫୁଲ ମଧ୍ୟରେ ରକ୍ତ ମନ୍ଦାର, ଶ୍ଵେତ ମନ୍ଦାର ବା ଧଳା ମନ୍ଦାର ମଧ୍ୟ ରହିଥାଏ। ସେଟି ମଧ୍ୟରୁ ଧଳା ମନ୍ଦାର ବହୁତ ଖାସ୍ ହୋଇଥାଏ। ମନ୍ଦାର ଫୁଲକୁ ଠାକୁରଙ୍କ ପୂଜାରେ ବ୍ୟବହାର କରାଯାଇଥାଏ। ମନ୍ଦାର ଫୁଲ ସବୁ ଦେବାଦେବୀଙ୍କର ପ୍ରିୟ ଫୁଲ ହୋଇଥାଏ। ମନ୍ଦାର ଫୁଲର ଅନେକ ଚମତ୍କାରୀ ଗୁଣ ରହିଥାଏ, ଯାହା ହୁଏତ ଖୁବ୍ କମ୍ ଲୋକ ଜାଣିଥାନ୍ତି। ଆଜି ଆମେ ଜାଣିବା ଧଳା ମନ୍ଦାର ଫୁଲ କେଉଁ କାମରେ ଆସିଥାଏ। ଆପଣମାନେ ନିଶ୍ଚୟ ଧଳା ମନ୍ଦାର ଫୁଲ ଦେଖିଥିବେ। ଏହା ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଧଳା ମନ୍ଦାର ଫୁଲ ପ୍ରତ୍ୟେକ ଦେବାଦେବୀଙ୍କୁ ଚଢ଼ାଯାଇଥାଏ। ଧଳା ମନ୍ଦାର ଫୁଲ ବହୁତ କମ୍ ଦେଖିବାକୁ ମିଳିଥାଏ। ଧଳା ମନ୍ଦାର ଫୁଲ ଦେବୀଙ୍କର ବହୁତ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କୁ ମନ୍ଦାର ଫୁଲ ବହୁତ ପ୍ରିୟ ହୋଇଥାଏ। ଧଳା ମନ୍ଦାର ଫୁଲକୁ ତାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଦେଖାଯାଇଥାଏ। ମନାନ୍ତର ଏତେ ବଢ଼ିଯାଇଥାଏ କି ସ୍ୱାମୀ ସ୍ତ୍ରୀଙ୍କ ଉଭୟ ପରସ୍ପର ଠାରୁ ଦୂରେଇ ରହିଥାନ୍ତି। ଏହି କ୍ଷେତ୍ରରେ ଧଳା ମନ୍ଦାର ଫୁଲର ବ୍ୟବହାର ବହୁତ କାମରେ ଆସିଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଧଳା ମନ୍ଦାର ଫୁଲର ଚେର ସ୍ୱାମୀ ସ୍ତ୍ରୀଙ୍କ ହାତରେ ବନ୍ଧାଯାଏ। ତେବେ ଉଭୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୋଇଥାଏ। ଅଧିକ ମନାନ୍ତର କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିଲେ ଚନ୍ଦ୍ରଗ୍ରହଣ ସମୟରେ ଧଳା ମନ୍ଦାର ଫୁଲର ଚେର ଅବିମନ୍ଥିତ କରି ବନ୍ଧାଗଲେ ଏହା ଦୂର ହୋଇଥାଏ। ଏହି ଫୁଲ ଚନ୍ଦ୍ରଗ୍ରହଣ ସମୟରେ ଅଣାଯାଏ, ତେବେ ବହୁତ ଶୁଭ ଫଳ ମିଳିଥାଏ। ଘରେ ଶାନ୍ତି, ସୁଖ, ସମୃଦ୍ଧି ଆସିଥାଏ। ଏହି ଉପାୟଟି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ। ତେବେ ଧଳା ମନ୍ଦାର ଫୁଲ କେବଳ ଠାକୁରଙ୍କ ପୂଜାରେ ନୁହେଁ, ବରଂ ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏହି ଉପାୟଟି ଆପଣେଇଲେ ମଣିଷ ଜୀବନରେ ନିଶ୍ଚୟ ସୁଖ ସମୃଦ୍ଧି ଆସିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଆମର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।